প্রাকৃতিক কীটনাশক টিয়ারি পরিবেশ সংবেদনশীল ও সস্তা বিকল্প যন্ত্রকৃত জহর পদার্থ প্রাণী মসলা ଓ ସ୍ଥାୟୀ ପଦାର୍ଥରୁ ପ୍ରସ୍ତୁତ କରାଯାଇଥାଏ। ଏହା ମାନେ କେମିକାଲ ଜହର ପଦାର୍ଥଗୁଡ଼ିକର ତୁଳନାରେ ଅଧିକ ସୁରକ୍ଷିତ ଓ ପରିବେଶ ମିଲା ସହିତ କୃଷକଙ୍କ ପାଇଁ ନିମ୍ନ ଲାଗତ ଓ ସହଜରେ ଉପଲବ୍ଧ, ଯାରେ କୃଷି ମାଟି କିମ୍ବା ପାଣିକୁ କ୍ଷତି କରେ ନାହିଁ, କୀଟ ପତଙ୍ଗ ଓ ରୋଗଗୁଡ଼ିକୁ ପ୍ରଭାବୀ ଭାବେ କଣ୍ଟ୍ରୋଲ କରେ, ସ୍ଥାୟୀ ଓ ପ୍ରାସଙ୍ଗିକ କୃଷିକୁ ଉତ୍ସାହିତ କରେ। ପ୍ରାକୃତିକ କୀଟନାଶକ ସ୍ରୋତ ନିମ୍ରାସନ ଗାଇମୂତ୍ର ଛାଚମରିଚ ହଳଦୀ। ପ୍ରାକୃତିକ କୀଟନାଶକ ସ୍ରୋତ ନିମ ଆଧାରିତ କୀଟନାଶକ ନିମପତ୍ର କିମ୍ବା ବୀଜ ଭିଜାଇ ପିସନ୍ତୁ। ପାଣିରେ ସେଗୁଡ଼ିକୁ ବଏଲ୍ କରନ୍ତୁ, ଫିଲ୍ଟର କରନ୍ତୁ ଏବଂ ଏହାକୁ କୃଷିରେ ସ୍ପ୍ରେ କରନ୍ତୁ। ଗାର୍ଲିକ୍ ଚିଲି ସ୍ପ୍ରେ ରସୁଣ ଏବଂ ବିହାକୁ ଗ୍ରାଇଣ୍ଡ କରନ୍ତୁ, ଜଳରେ ମିଶାନ୍ତୁ, ସହିତ କିଛି ନିମ୍ ତେଲ ଦିଅନ୍ତୁ ଏବଂ ଛିଣ୍ଡନ୍ତୁ। ଗୋମୂତ୍ର ଆଧାରିତ ପେଷ୍ଟିସାଇଡ୍ 7ରୁ 10 ଦିନ ପର୍ଯ୍ୟନ୍ତ ଗାଉମୂତ୍ରକୁ ସ୍ଥିତିଗତ କରନ୍ତୁ। ପରେ କିରେ ଓ ଫଙ୍ଗିଙ୍ଗୁଲାକୁ ନିୟନ୍ତ୍ରଣ କରିବାକୁ ଝାଙ୍କିବା ପାଇଁ ବିଲିୟଣ୍ଟ କରନ୍ତୁ। ପ୍ରାକୃତିକ କୀଟନାଶକ ଲଭ ପରିବେଶ ମିତ୍ର ପୃଥିବୀ ପାଣି କିମ୍ବା ବାୟୁକୁ ପଦାର୍ଥ ଦୂଷଣ କରନ୍ତୁନି। ନିମ୍ନ ମୂଲ୍ୟ ସହଜରେ ମିଳୁଥିବା ଓ ଶସ୍ତା ସାମଗ୍ରୀରୁ ତିଆରି ସୁରକ୍ଷିତ କୃଷି। କୃଷିରେ କୌଣସି ହାନିକାରକ କେମିକାଲ ଅବଶେଷ ରହିଲା ପର୍ଯ୍ୟନ୍ତ ମାଟି ଆରୋଗ୍ୟ ଜୀବମାତ୍ରାଗୁଡ଼ିକ ମାଟିରେ ଉର୍ବରତାକୁ ବୃଦ୍ଧି କରେ। ଶସ୍ତା ଚାଷ ଦୀର୍ଘକାଳ ଲାଗି ଶସ୍ତା କୃଷି ମେଥଡ୍ସ ବିକାଶ କରନ୍ତୁ। ଜୈବିକ କୀଟନାଶକ ଚାଷୀଙ୍କ ପାଇଁ ଏକ ସ୍ଥାୟୀ ଓ ସହଜ ସମାଧାନ ଅଟଲ। ଧନ୍ୟବାଦ।